ନମସ୍କାର ବନ୍ଧୁଗଣ। ଫୁଲବାଣୀ ଘାଟି, ଆମେ ଜାଣିବା ଫୁଲବାଣୀ ଘାଟିର କିଛି ରହସ୍ୟ, ଯାହାକି ଏ ଭିଡ଼ିଓରେ ଆମେ ଡିଟେଲ ଟିକିନିଖି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏକ ସମୟରେ ତଥା ଓଡ଼ିଶାର ପାହାଡ଼ ଘେରା ଅଞ୍ଚଳ ଫୁଲବାଣୀ ନିକଟରେ ଥିବା ଗୋଟେ ଘାଟି, ଫୁଲବାଣୀ ଘାଟି। ଘାଟିଟିର ଦିନେ ତେବେ ସୁନ୍ଦର ଲାଗୁଥିବା ଭାରତର ସେତ ଭୟଙ୍କର ହୋଇଯାଇଥିଲା। ଘନ ଜଙ୍ଗଲ, କୁହୁଡ଼ି ଢାକା ରାସ୍ତା ଏବଂ ଅଜଣା ଶବ୍ଦ ଲୋକମାନଙ୍କର ମନରେ ଭୟ ସୃଷ୍ଟି କରୁଥାଏ। ଗାଁର ଲୋକେ କହୁଥିଲେ, ରାତି 12ଟା ପରେ ସେହି ଘାଟି ମଧ୍ୟରେ ଗୋଟିଏ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଦେଖାଯାଏ। ସେ ରାସ୍ତାରେ ଠିଆ ହୋଇଥିବା ଗାଡ଼ି ଅଟକାଇ କେହି ତାଙ୍କୁ ଲିଫ୍ଟ ଦେଇ କିଛି ଦୂର ଉପରେ ସଠିକ୍ ଗାୟବ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏକ ଦିନ ରାଜେଶ ନାମକ ଜଣେ ଯୁବକ ବାଇକରେ ରାତିରେ ଘାଟି ଦେଇ ଯାଉଥିଲା। ହଠାତ୍ ସେ ଦେଖିଲା, ରାସ୍ତା ପାଖରେ ମହିଳାଟିଏ ଧୀରେ କହିଲା, "ମୋତେ ଆଗରେ ନେଇ ଛାଡ଼ିଦିଅ।" ରାଜେଶ ଇଂରେଜ ଶାସନ ସମୟରେ, ବ୍ରିଟିଶ ଶାସନ କାଳରେ ଫୁଲବାଣୀ ଅଞ୍ଚଳରେ ନିୟନ୍ତ୍ରଣ କରିବା ସଫଳ ନଥିଲା, କାରଣ ଘନ ଜଙ୍ଗଲ, ଘୋଡ଼ା ପାହାଡ଼ିଆ ରାସ୍ତା ଏବଂ ଆଦିବାସୀ ପ୍ରତିରୋଧ। ସେ ସିଆର ଘାଟି ରାସ୍ତା ଗୁଡ଼ିକରେ କାଚା ଥିଲା। ଯାତ୍ରା ମଧ୍ୟ ଦଳରେ ଗାଡ଼ି ଏବଂ ପଦଯାତ୍ରା ମୁଖ୍ୟ ଉପାୟ ଥିଲା। ରହସ୍ୟ ଘାଟି ନାମ କାହିଁକି ହେଲା? ହଁ ଦର୍ଶକ ବନ୍ଧୁ, ଫୁଲବାଣୀ ଘାଟିକୁ ନେଇ ଭୟ ଏବଂ ରହସ୍ୟର କଥା ପ୍ରଚଳିତ ହେବାର କିଛି ସତ୍ୟ କାରଣ ଅଛି। ରାତିରେ ଘନ କୁହୁଡ଼ି ହୋଇଥିବା ପୁରୁଣା ରାସ୍ତାରେ ଅନେକ ଘଟଣା ଦୁର୍ଘଟଣା ଘଟୁଥିବା, ଜଙ୍ଗଲରୁ ପଶୁମାନଙ୍କର ଅଜଣା ଶବ୍ଦ ଆସୁଥିବା, ଲୋକମାନେ ରାତିରେ ଯିବାକୁ ଭୟ କରୁଥିଲେ। ଏହି କାରଣରୁ ଧୀରେ ଧୀରେ ଭୂତିଆ ଘାଟି ଏବଂ କାହାଣୀ ଚାଳିକ, କିନ୍ତୁ ଏହାର ପ୍ରଣାଳୀର ଇତିହାସ